ଜନଶୂନ୍ୟ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା। ଆଜି ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ ସଟ୍ଡାଉନ୍ ଦେଖିବାକୁ ମିଳିଥିଲା। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆମ ସରକାରଙ୍କ ନିୟମ ଅନୁସାରେ 2 ଦିନ ଧରି ସଟ୍ଡାଉନ୍ ଘୋଷଣା କରିଛନ୍ତି। ସାରା ମୟୂରଭଞ୍ଜବାସୀ ଏହି 2 ଦିନିଆ ସଟ୍ଡାଉନ୍କୁ ସ୍ୱାଗତ କରିଛନ୍ତି। ଯଦି ଅତି ଦରକାରୀ କାମ ଥିଲେ ଘରୁ ବାହାରକୁ ଯାଉଛନ୍ତି, ଯେପରିକି ମେଡିକାଲ ମେଡିସିନ ନେବା ପାଇଁ ବାହାରକୁ ବାହାରୁଛନ୍ତି, ନହେଲେ ଘରେ ରହୁଛନ୍ତି ଓ ଦେଖିବାକୁ ମିଳିଥିଲା ସମସ୍ତ ଛକରେ ପୋଲିସ ମୁତୟନ କରାଯାଇଥିଲା। ସେହିପରି କୋଚେଇ, ବାଇଗଣଗଢିଆ, କୋଳିଅଣା, ଏହିପରି ପ୍ରତ୍ୟେକ ସ୍ଥାନରେ କୋଳିଅଣା ଥାନା ତରଫରୁ ପୋଲିସ ମୁତୟନ କରାଯାଇଥିଲା। ସେହିପରି ବାଙ୍ଗିରିପୋଷିରେ ମଧ୍ୟ ସରକାରଙ୍କ ନିୟମ ଅନୁସାରେ 2 ଦିନିଆ ସଟ୍ଡାଉନ୍ ପାଳନ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଦୋକାନ ବଜାର ବନ୍ଦ ରହିଛି। ସେହିପରି ବାରିପଦାରେ ମଧ୍ୟ କାଁ ଭାଁ ଲୋକଙ୍କ ଛଡା ଖାଁ ଖାଁ ଲାଗୁଛି ବାରିପଦା ବଜାର। ମୟୂରଭଞ୍ଜରୁ ରଞ୍ଜନ ବାରିଙ୍କ ରିପୋର୍ଟ, ଜର୍ଣ୍ଣାଲ ଟିଭି। ଅଧିକ ତଥ୍ୟ ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଏବଂ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ।